ଓଡ଼ିଶାରେ କିଛି ଫିଲ୍ମରେ କାମ କରିବା ମୁଁ ସୁଯୋଗ ପାଇଥିଲି। ବିଶେଷ କରି ଏଇ ଗ୍ରାଫିକ୍ ଚିତ୍ର, ପୋଷ୍ଟର ଚିତ୍ର କରିବା ପାଇଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମମତା ଚିତ୍ର ଏବଂ ରକ୍ତ ଗୋଲାପ ଏବଂ ଅନ୍ୟାନ୍ୟ ପୋଷ୍ଟର କରିବାରେ ମୁଁ ସୁଯୋଗ ପାଇଥିଲି। ସେଇଟା ବୋଧେ ଯେତେ ଦୂର ମୋର ସମ୍ଭବ, ସେଇଟା 75 76 ମସିହା ହେବ। ତା ସହିତ ରକ୍ତ ଗୋଲାପ ପିକ୍ଚରର କ୍ରେଡ଼ିଟ୍ କାର୍ଡ଼ ସବୁଯାକ ମୁଁ ଲେଖିଥିଲି। ଆହୁରି ଅନ୍ୟାନ୍ୟ ତାର କାର୍ଯ୍ୟ ଭିତରେ ରେକର୍ଡ଼ କଭର ଏବଂ ଚିଫ୍ ପୋଷ୍ଟର ଆଉ ଖବରକାଗଜ ବାହାରିବା ପାଇଁ 3 କଲମ ବିଶିଷ୍ଟ ଚିତ୍ର, ଏଗୁଡ଼ା ସବୁ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଉଥିଲା। ମୁଁ ମଧ୍ୟ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାମ କରିବାର ସୁଯୋଗ ପାଇଥିଲି। ବର୍ତ୍ତମାନ ଯେଉଁ ପୋଷ୍ଟର କରାଯାଉଛି, ପ୍ରାୟ କମ୍ପ୍ୟୁଟରରେ କରାଯାଉଛି। ଆଉ ହାତ ଲେଖା ଚିତ୍ର, ପୋଷ୍ଟର ଆଉ କମ୍ପ୍ୟୁଟର ଚିତ୍ର, କମ୍ପ୍ୟୁଟରରେ ଯେଉଁ ଚିତ୍ର, କମ୍ପ୍ୟୁଟରରେ ଯେଉଁ ଅକ୍ଷର ଅଛି, ସେଇ ଅକ୍ଷର କେବଳ ସେଥିରେ ବାହାରିବ। ସେଥିରେ କୌଣସି କ୍ରିଏଟିଭିଟି ନାହିଁ। କିନ୍ତୁ ଯେଉଁଟା ଆମେ ହାତରେ ଲେଖିବା, ସେଥିରେ କ୍ରିଏଟିଭିଟି ଅଛି ଏବଂ ବିଭିନ୍ନ ପ୍ରକାର ଅକ୍ଷର ତା ଭିତରେ ଦେଇ ହେବ। କିନ୍ତୁ ଏବେ ଯେଉଁ କମ୍ପ୍ୟୁଟର ବାହାର କରୁଛି ଯେଉଁ ଅକ୍ଷର, ଅର୍ଥାତ୍ ତାଙ୍କ ଅକ୍ଷର ଅନ୍ୟ ଗୋଟେ ପିକ୍ଚର ଯାହା, ଏ ପିକ୍ଚର ସେଇଆ। କାହିଁକି ନା କମ୍ପ୍ୟୁଟର ଅକ୍ଷର, ସେଥିରେ କିଛି ପରିବର୍ତ୍ତନ ନାହିଁ। କମ୍ପ୍ୟୁଟର ଯାହା ଖେଳିବ, ସେଇ ଅକ୍ଷର ବାହାରୁଛି। ସେତେବେଳେ ଯେଉଁ ଜିନିଷ କ୍ରିଏଟିଭ୍ ହେଉଥିଲା, ଏବେ ସେଇଟା ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଆଗ କାଳରେ ଯେଉଁ ପିକ୍ଚର ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହୋଇଥିଲା, ସେତେବେଳେ ତାର ଷ୍ଟୋରିକୁ ନେଇକରି ବିଶେଷ କରି ତାରି ଉପରେ ପ୍ରାଧାନ୍ୟ ଦିଆ ହୋଇଥିଲା। ଓଡ଼ିଆ ଦର୍ଶକମାନଙ୍କୁ, ଗାଁ ଗହଳର ଦର୍ଶକମାନଙ୍କୁ କେଉଁ ଷ୍ଟୋରିଟା ଭଲ ଲାଗିବ, ସେଇଟାକୁ ଚୟନ କମିଟି ଠିକଣା କରୁଥିଲେ ଏବଂ ତାକୁ ପିକ୍ଚରାଇଜ୍ କରୁଥିଲେ, ଯେଉଁଥିରେ କି ଗାଁ ଗହଳର ଲୋକମାନେ ଶଗଡ଼ରେ ଆସି ଏଇ ଫିଲ୍ମ ଦେଖିବାକୁ ଯାଆନ୍ତି। ବର୍ତ୍ତମାନ ଆଉ ସେ କଥା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ଭଳିଆ ପିକ୍ଚର ଆସୁଛି, ଲୋକମାନଙ୍କ ମନକୁ ସହିତ ଗ୍ରହଣ କରୁନି, ଲୋକମାନଙ୍କ ସହିତ ସେ ଆଉ ବେଶୀ ମିଶି ପାରୁନି। ଆଉ ଦ୍ୱିତୀୟରେ ଅତ୍ୟାଧୁନିକ ଚିତ୍ର ଗୁଡ଼ିକ ଯେଉଁ ଭଳିଆ ଫିଲ୍ମରେ ଆସୁଛି, ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କୁ ସେଇଟା ଭଲ ଲାଗୁନି। ସେଇ ହିସାବରେ ବର୍ତ୍ତମାନ ପିକ୍ଚର ତିଆରି ଚାଲିଛି। କିନ୍ତୁ ପୂର୍ବ ପିକ୍ଚର ଗୁଡ଼ିକ ଏତେ ସୁନ୍ଦର, ତାର ଗୀତ ସହିତ ତାର ଚିତ୍ର, ଏବଂ ଯେଉଁଟା ଦେଖିଲେ ମଜା ଲାଗିବ, ଆନନ୍ଦ ଲାଗିବ, ଏଣ୍ଟରଟେନମେଣ୍ଟ ହେବ, ସେ ହିସାବରେ ଯେଉଁଟା କରାହେଇଛି, ବର୍ତ୍ତମାନ ସେଇଟା ଦେଖିବାକୁ ମିଳୁନାହିଁ। ମୁଁ ଯେତେବେଳେ ସେ ପୋଷ୍ଟର କରିବାର ସୁଯୋଗ ପାଇଥିଲି, ତାର ଯିଏ ପ୍ରଡ୍ୟୁସର ଥିଲେ ସେତେବେଳେ ଥିଲେ ଧୀରେନ୍ଦ୍ରନାଥ ବିଶ୍ୱାଳ, ସେ ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ମୋତେ ପୋଷ୍ଟର ଲେଖାକୁ ସୁଯୋଗ ଦେଇଥିଲେ। ତା ପରବର୍ତ୍ତୀ ଆଉ ଗୋଟେ ପିକ୍ଚର ମୋର ମୋତେ ସୁଯୋଗ ମିଳିଥିଲା। ସେତେବେଳେ ପ୍ରଫୁଲ୍ଲ କର, ସେ ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସେ ମଧ୍ୟ ମୋ ସାଙ୍ଗେ ଯୋଗାଯୋଗ କରି ଏଇ ପୋଷ୍ଟର ଲେଖିବା ପାଇଁ ମୋତେ ସେ ସୁଯୋଗ ଦେଇଥିଲେ।